ଗୁଡ଼୍ ଆଫ୍ଟର୍ନୁନ୍ ଏଭ୍ରିବଡ଼ି ଆଜିର ଭର୍ଚୁଆଲ୍ କ୍ଲାସରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ଏବଂ ଗାଇ ଟିଚର୍ମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ମୁଁ ବାସନ୍ତୀ ଭୋଇ ସହକାରୀ ଶିକ୍ଷୟିତ୍ରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୁବଲୟା ବ୍ଲକ୍ ସବଡଗାଁ ଜିଲ୍ଲା ସୁନ୍ଦରଗଡ଼ ପିଲାମାନେ ଆମେ ଆଜି ତୁମର ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମେ ଓ ଆମ ସମାଜ ବିଷୟରେ ପଢ଼ିବା ଏହି ପ୍ରସଙ୍ଗ ମାଧ୍ୟମରେ ପିଲାମାନେ ଆମେ ପରିବାର କ'ଣ ସମାଜ କ'ଣ ବଂଶ କ'ଣ ଗୋଷ୍ଠୀ କଣ ଜନଜାତି କ'ଣ ଏ ବିଷୟରେ ଜାଣିବା ତାହେଲେ ପିଲାମାନେ ଆମେ ସ୍ମାର୍ଟ ବୋର୍ଡ଼ ପାଖକୁ ଯିବା ପ୍ରଥମେ ପିଲାମାନେ ଆମେ ପରିବାର ବିଷୟରେ ପଢ଼ିବା ପରିବାର ଆମେ ସମସ୍ତେ ପରିବାରରେ ରହିଥାଉ ନୁହେଁ କି ଆମେ ସମସ୍ତ ଆମ ସମସ୍ତଙ୍କର ଗୋଟେ ଗୋଟେ କ'ଣ ଅଛି ପରିବାର ରହିଛି ନୁହେଁ କି ତେଣୁ ଆମେ ସମସ୍ତେ ପରିବାରରେ ରହିଥାଉ ଏହା ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ ପରିବାର ହେଉଛି ସବୁଠାରୁ କ୍ଷୁଦ୍ର ସାମାଜିକ ଅନୁଷ୍ଠାନ ପରିବାରର ସମସ୍ତ ଲୋକ ଗୋଟିଏ ଗୃହରେ ବାସ କରନ୍ତି ହେଲା କେହି କେହି ବାହାରେ ରହିଲେ ବି ପରିବାର ସହ ସମ୍ପର୍କ ପରିବାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଗୋଟିଏ ହେଲା ଏକକ ପରିବାର ଆଉ ଗୋଟିଏ ହେଲା ଯୌଥ ପରିବାର ଏଇଟା ଦେଖ ପିଲାମାନେ ଏକକ ପରିବାର ବିଷୟରେ ପଢିବା ଏକକ ପରିବାର ବାପା ମା ଓ ସେମାନଙ୍କର ସନ୍ତାନଙ୍କୁ ନେଇ ଗଠିତ ପରିବାରକୁ କଣ କୁହାଯାଏ ଏକକ ପରିବାର କୁହାଯାଏ ବୁଝି ହେଲା ବାପା ମା ଏବଂ ସେମାନଙ୍କର ସନ୍ତାନ ମାନଙ୍କୁ ନେଇକରି ଗଠିତ ପରିବାରକୁ ଏକକ ପରିବାର କୁହାଯାଏ এটা দেখ পিলা মানে এই চিত্র দেখি পুজ বাপা মা সন্তান একক পরে মা বাপা তা সন্তান কি তারপরে চৌথ পর্যক পরে বাপা মা বড় বাপা বাপা মা বড় বাপা বড় মা দাদা খুড়ি অবিবাহিতা দাদা পিউসি জেজে বাপা জেজে মা আদি মিমিশবার কু কে কুযায় যৌথ পরে বুঝি হেলা জেজে বাপা জেজে মা এটা গোটে পিড়ি আসলে তাপরে তাঁকর সন্তান বাপা মা দাদা খুড়ি বড় বাপা বড় মা দাদা পিউসি এটা গোটেই পিঢ়ি হলে তাৰপৰা সন্তান মানে গোটেই পিঢ়ি হেৰি কয় এই ভাল পাৰিবাৰ কু কোৱা যায় যৌথ পৰিবাৰ কোৱা তাৰপৰাৰ কাজাৰ কাজাৰৰ অনেক কাৰ্য ৰছে গোটেই হলা বংশ ৰক্ষা কৰিব দুই হেৰা ଶିଶୁର ଲାଲନ ପାଳନ କରିବା ଚରିତ୍ର ଗଠନ ଏବଂ ସଦ୍ଗୁଣ ଶିକ୍ଷା ଦେବା ବଡ଼ ହେଲା ପରେ ଜୀବିକା ଅର୍ଜନରେ ସହାୟକ ହେବା ଇତ୍ୟାଦି ହେଉଛି ପରିବାରର ମୁଖ୍ୟ କାର୍ଯ୍ୟ ତାପରେ ପିଲାମାନେ ବଂଶ ବିଷୟରେ ପଢ଼ିବା କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇକି ବଂଶ ଗଠିତ ହେଲା କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇକି କଣ ଗଠିତ ହେଇଛି ଆମର ବଂଶ ଗଠିତ ହୋଇଛି ଉଦାହରଣ ସ୍ୱରୂପ ମୌରବଂଶରି ଯଦୁବଂଶ କୁରୁ ବଂଶ ସୂର୍ଯ୍ୟବଂଶ ରଘୁବଂଶ ଚନ୍ଦ୍ରବଂଶ ମୌର୍ଯ୍ୟବଂଶ ପଳବ ବଂଶ ଚାଳୁକ୍ୟ ଚାଳୁକ୍ୟ ବଂଶ ଏବଂ ଗୁପ୍ତ ବଂଶ ଇତ୍ୟାଦି ନୁହେଁ କି ଏଇଗୁଡାକ ଗୋଟେ ଗୋଟେ ବଂଶ ବାପା ବଡ଼ ବାପା ଦାଦାଙ୍କ ପରିବାରର ତୁମ ଜେଜେବାପାଙ୍କ ପରିବାରରୁ ସୃଷ୍ଟି ହୋଇଛି ତୁମ ଜେଜେବାପାଙ୍କ ଓ ତାଙ୍କର ଭାଇମାନଙ୍କର ପରିବାର ସେମାନଙ୍କ ବାପାଙ୍କ ଠାରୁ ସୃଷ୍ଟି ହୋଇଛି ତେଣୁ ତୁମମାନଙ୍କ ମଧ୍ୟରେ କଣ ରହିଛି ରକ୍ତ ସମ୍ପର୍କ ରହିଛି ନୁହେଁ କି ରକ୍ତ ସମ୍ପର୍କ ରହିଛି ତେଣୁ ତୁମେ ସବୁ ଗୋଟିଏ ବଂଶର ଗୋଟିଏ ବଂଶର ଲୋକମାନେ ପରସ୍ପରକୁ ସାହାଯ୍ୟ ଏବଂ ସହଯୋଗ କରିଥାନ୍ତି ଆମେ ଯଦି ଗୋଟିଏ ବଂଶର ହେଇଥିବା ତାହେଲେ କୌଣସି ଯଦି ଅସୁବିଧା ସୃଷ୍ଟି ହୁଏ ତାହେଲେ ସମସ୍ତେ ପରସ୍ପରକୁ କଣ କରିବେ ସାହାଯ୍ୟ ଏବଂ ସହଯୋଗ କରିବେ ବଂଶ ପରମ୍ପରା ଅନୁସାରେ ବିଭିନ୍ନ ଧାର୍ମିକ ଅନୁଷ୍ଠାନ କ୍ରିୟା କର୍ମ ପାଳନ କରିଥାନ୍ତି ଆମର ବଂଶ ପରମ୍ପରା ଅନୁସାରେ କଣ ହୋଇଥାଏ ବିଭିନ୍ନ ଧାର୍ମିକ ଅନୁଷ୍ଠାନ ଏବଂ କ୍ରିୟାକର୍ମ ପାଳନ କରିଥାନ୍ତି ବଂଶର ସଦସ୍ୟମାନଙ୍କ ମଧ୍ୟରେ କୌଣସି ବିପାଦ ବିବାଦ ଉପୁଜିଲେ କିଏ ସମାଧାନ କରନ୍ତି ଘର ବଂଶର ମୁରବୀ ସ୍ଥାନୀୟ ଲୋକମାନେ ଏହାର ସମାଧାନ କରିଥାନ୍ତି ହେଲା ବଂଶ ବହୁ ପିଢ଼ିର ହୋଇଗଲେ କଣ ହୁଏ ଲୋକ ସଂଖ୍ୟା ବେଶୀ ହେଇଯାଏ ତେଣୁ ଏହାର ଲୋକ ସଂଖ୍ୟା ଅଧିକ ହୋଇଯାଏ ବଂଶ ଯଦି ବହୁ ପିଢ଼ିର ହୋଇଯିବ ତାହେଲେ କ'ଣ ହୁଏ ତାର ଲୋକ ସଂଖ୍ୟା ଅତ୍ୟଧିକ ହୋଇଯାଏ ଭଲରେ କଣ ହୁଏ ଧାର୍ମିକ କ୍ରିୟା ଧାର୍ମିକ କ୍ରିୟାକର୍ମ ପାଳନରେ ଅସୁବିଧା ହୋଇଥାଏ ବେଳେବେଳେ ସମ୍ପତ୍ତିଗତ ବିବାଦ ମଧ୍ୟ ସୃଷ୍ଟି ହୁଏ ଏହିପରି ହେଲେ କେତେକ ନିକଟ ସମ୍ପର୍କୀୟ ପରିବାରର ମୂଲ ବଂଶରୁ କଣ ହୁଏ ଅଲଗା ହୋଇ ନୂଆ ବଂଶ ସୃଷ୍ଟି କରିଥାନ୍ତି ଏହାକୁ କଣ କୁହାଯାଏ ବଂଶ ବିଭାଜନ ବଂଶ ବିଭାଜନ କୁହାଯାଏ ଭାଗ ଭାଗ ହେଇଯାଏ ବଂଶଟା ନୁହେଁ କି ତେଣୁ ଏହାକୁ ବଂଶ ବିଭାଜନ କୁହାଯାଏ ବଂଶ ବିଭାଜନ ହେଉଥିଲେ ମଧ୍ୟ ସମଗ୍ର ବଂଶର ଏକ ସାଧାରଣ କଣ ଥାଏ ପୂର୍ବ ପୁରୁଷ ଥାଏ ସାଧାରଣ ପୂର୍ବ ପୁରୁଷ ଥାଏ ପ୍ରତ୍ୟେକ ବଂଶର ଗୋତ୍ର ବିଭିନ୍ନ ପ୍ରକାର ଅଟେ ହେଲା ସବୁ ବଂଶର କଣ ଥାଏ ଗୋଟେ ଗୋଟେ ଗୋତ୍ର ଥାଏ ତେଣୁ ସେଇ ପ୍ରତ୍ୟେକ ବଂଶର ଗୋତ୍ର ବିଭିନ୍ନ ପ୍ରକାର ହୋଇଥାଏ ଗୋତ୍ର ଅର୍ଥାତ କୁଳ ପ୍ରବର୍ତ୍ତକ ଋଷି କୂଳ ପ୍ରବର୍ତ୍ତକ ଋଷି ବିଭିନ୍ନ ଋଷିଙ୍କୁ ନେଇ ବିଭିନ୍ନ ବଂଶ ସୃଷ୍ଟି ହେଇଥାଏ ଯେଉଁ ଋଷିଙ୍କୁ ନିଜର ସମ୍ମାନ ନିଜର ବୋଲି ସମ୍ମାନ ଦିଅନ୍ତି ସେ ବଂଶର ଗୋତ୍ର ସେହି ଋଷି ହୋଇଥାନ୍ତି ଯଥା କାଶ୍ୟପ ଭରଦ୍ୱାଜ ଓ ନାଗସ୍ୟ ମାନେ ସବୁ ବଂଶର ଗୋଟିଏ ଗୋଟିଏ ଗୋତ୍ର ଥାଏ ସେହି ଗୋତ୍ର ମାନଙ୍କ ମଧ୍ୟରେ କାଶ୍ୟପ ଭରଦ୍ୱାଜ ଆଉ କାହାର ନାଗସ୍ୟ ବି ଥାଇପାରେ ଝିଅଟି ଯେଉଁ ପରିବାରରେ ବିବାହ କରେ ସେ ସେହି ବଂଶର ବା ସେହି ପରିବାରର ସେହି ପରିବାରଟି ଯେଉଁ ବଂଶର ସେ ସେହି ବଂଶ ଅନ୍ତର୍ଭୁକ୍ତ ହୋଇଥାଏ ଜଣେ ଝିଅଟିଏ ଯଦି ବାହା ହେଲା ତାହେଲେ ସେ ଯେଉଁ ପରିବାରକୁ ଯାଏ ସେ ସେହି ସେହି ପରିବାରର ବଂଶ ବା ଗୋତ୍ର ଅନୁସାରେ ସେଠି ସେ ଅନ୍ତର୍ଭୁକ୍ତ ହୋଇଯାଏ ଅନ୍ୟ ବଂଶରୁ ଆସିଥିବା ପଇସାନ ଯେଉଁ ପରିବାରକୁ ଆସେ ସେହି ପରିବାରର ବଂଶ ଅନ୍ତର୍ଭୁକ୍ତ ହୋଇଥାଏ ତାପରେ ଆମେ ପଢିବା ଜନଜାତି ଜନଜାତି ଭାରତୀୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଅଟେ জনজাতি আম ভাৰতীয় সমাজৰ এক গুৰুত্বপূৰ্ণ অংগ অটে ইংৰাজীৰে ইয়া কোৱা যায় কোৱা যায় জনজাতিৰ লোক আমি আদিবাসী বা বনবাসী ভাৱে জানি থওঁ এইটা দেখিল পেলাই চিত্ৰৰে কানে হওক কণ্ডা কৌঠি ଏ ଏମାନେ ହେଉଛନ୍ତି ଆମର ଆଦିବାସୀ ବା ବନବାସୀ ଜାତିର ଲୋକମାନେ ଏମାନେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାସ କରିଥାନ୍ତି ଗୋଟିଏ ଜନଜାତିର ଲୋକମାନେ ନିଜକୁ ଏକ ସାଧାରଣ ବଂଶର ବୋଲି ମନେ କରନ୍ତି ସେମାନେ ଏକ ସାଧାରଣ ଭାଷାରେ କଥାବାର୍ତ୍ତା ହୁଅନ୍ତି ମିଳିମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରିଥାନ୍ତି ସମାନ ପ୍ରକାର କାର୍ଯ୍ୟ କରି ସେମାନେ নিজর জীবিকা নির্বাহ করে জনজাতির জনে কন থাকে মুখ্য থাকে সমস্ত নির্দেশ পাঁ কো জাতির দেখা যাচ্ছে জনজাতি দেখা বন্ডা সাথে কন্ধ আদি জনজাতি দেখা যাতে মাত্র সংস্কৃতি উন্নত সেনে আদিবলৈ মধ্যৰ সংস্কৃতি উন্নত হৈ থাকে সেই নৃত্য পৰ্বপালন পদ্ধতি সমস্তৰ উন্নতমানৰ হৈ থাকে বা উন্নত সংস্কৃতি বিষয়ে সেনে এই জনা পৰে সেই সংস্কৃতি উন্নত বুলি জনজাতিৰ লোক মানে କେତେ କାରଣରୁ ଶିକ୍ଷା ଏବଂ ବୈଷୟିକ ଜ୍ଞାନ ଦୃଷ୍ଟିରୁ ପଛୁଆ ଥାନ୍ତି ବୁଝିଲା ଏବେ ସେମାନଙ୍କୁ କଣ ଶିକ୍ଷା ସ୍ୱାସ୍ଥ୍ୟ ରକ୍ଷା ରୋଜଗାର ଆଦି କ୍ଷେତ୍ରରେ ଉନ୍ନତ କରିବା ପାଇଁ ଚେଷ୍ଟା କରାଯାଉଛି ସେମାନଙ୍କର ଶିକ୍ଷା ବ୍ୟବସ୍ଥା ଉନ୍ନତମାନର ନଥିବାରୁ ତାଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ରକ୍ଷା ଓ ରୋଜଗାର ଆଦି ବିଷୟରେ ତାଙ୍କର ଉନ୍ନ চেষ্টা চলছে তাপরে আমি পড়া কো সংঘ কতক লক্ষ্য হাসল করা লাগে লোক মানে নিজ ইচ্ছার একাঠি হয়ে কাম করতে হাসল করা লোক মানে নিজ ইচ্ছার একাঠি হয়ে কাম করতে এভি একজুট হয়ে কাম করব কণ সৃষ্টি হুয়ে সংঘ সৃষ্টি হয়ে থাকে প্রত্যেক সংঘর সাধারণ লক্ষ্য থাই প্রত্যেক সংঘর কখন থাকে সাধারণ লক্ষ্য থাকে কতক নীতি নিম থাকে যা কু সংঘর কদস্য মানে পালন করে থাকে ସଂଘର ପରିଚାଳନା ପାଇଁ ଜଣେ ମୁଖ୍ୟ ଥାଆନ୍ତି ଯୋଉ ସଂଘ ଥାଏ ସେଇ ସଂଘର ପରିଚାଳନା ପାଇଁ ଜଣେ କଣ ଥାନ୍ତି ମୁଖ୍ୟ ଥାନ୍ତି ସଦସ୍ୟମାନେ ଚାନ୍ଦା ଦେଇ ସଂଘର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି ସେମାନେ ଅନେକ ଚାନ୍ଦା ଦେଇକି ତାଙ୍କର ନିଜସ୍ୱ ପାଣ୍ଠି ଗଠନ କରିଥାନ୍ତି ପରିବାର ଭଳି ସଂଘ ସ୍ଥାୟୀ ହୋଇଥିବା ବେଳେ ଅନ୍ୟ ସଂଘ ଗୁଡ଼ିକ ଚିରସ୍ଥାୟୀ ନହେଲେ ବି ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ହୋଇଥାନ୍ତି ପରିବାର ବୋଲି ସଂଘ ପରିବାରଟା ଗୋଟିଏ ସଂଘ କୁହାଯିବା ତାପରେ ସେଇ ସଂଘ କଣ ଚିରସ୍ଥାୟୀ ହୋଇଥିବା ବେଳେ ଅନ୍ୟ ସଂଘ ଗୁଡ଼ିକ ଚିରସ୍ଥାୟୀ ନ ହେଲେ ବି କଣ ହୋଇଥାଏ ଅଧିକ ସମୟ ପର୍ଯ୍ୟନ୍ତ ସ୍ଥାୟୀ ହୋଇ କାର୍ଯ୍ୟ ଅନୁସାରେ ଅନେକ ପ୍ରକାର ସଂଘ ଦେଖାଯାଏ କାର୍ଯ୍ୟ ଅନୁସାରେ ଅନେକ ପ୍ରକାର କଣ ସଂଘ ଦେଖାଯାଏ ଏହି ସଂଘ ଗୁଡ଼ିକ ମଧ୍ୟରେ କେତେ ଗୁଡ଼ିକ କେତେ ଗୁଡ଼ିଏ ଉଦାହରଣ ଦିଆଯାଇଛି ଗୋଟିଏ ହେଲା ରକ୍ତ ସମ୍ପର୍କୀୟ ସଂଘ ରକ୍ତ ସମ୍ପର୍କୀୟ ସଂଘରେ କଣ ଆସିବା ପରିବାର ପରିବାର ହଉଛି ଆମର ଗୋଟିଏ ରକ୍ତ ସମ୍ପର୍କୀୟ ସଂଘ ତାପରେ ଧର୍ମୀୟ ସଂଘ ହିନ୍ଦୁ ମହାସଭା ହିନ୍ଦୁ ମହାସଭା ହେଉଛି ଗୋଟିଏ ଧର୍ମୀୟ ସଂଘ ତାପରେ ଅବସର ବିନୋଦନ ସଂଘ ସେଥିରେ ଆସିବ କ'ଣ ବିଭିନ୍ନ ସଙ୍ଗୀତ ନୃତ୍ୟ ଅନୁଷ୍ଠାନ ସବୁ ଏଇ ଅବସର ବିନୋଦନ ସଂଘ ଗୋଷ୍ଠୀରେ ଆସିବ ତାପରେ ବୃତ୍ତିଗତ ସଂଘ ଓକିଲ ଓକିଲ ସଂଘ ହେଉଛି ଆମର ବୃତ୍ତିଗତ ସଂଘ ତାପରେ ପଢ଼ିବା ଆମେ କ'ଣ ସମୁଦାୟ ବା ଗୋଷ୍ଠୀ ବା କମ୍ୟୁନିଟି ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ବାସ କରୁଥିବା ଲୋକଙ୍କୁ ନେଇ ସମୁଦାୟ ବା ଗୋଷ୍ଠୀ ଗଠିତ ହୋଇଥାଏ ସମୁଦାୟ ବା ଗୋଷ୍ଠୀ କିପରି ଗଠିତ ହୋଇଥାଏ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଐକ୍ୟ ମନୋଭାବ ନେଇ ବାସ କରୁଥିବା ଲୋକଙ୍କୁ ନେଇ କଣ ଗଠିତ ହୋଇଛି ସମୁଦାୟ ବା ଗୋଷ୍ଠୀ ଗଠିତ ହୋଇଥାଏ ଏହା ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥାଏ ସଂଘ ବା ଗୋଷ୍ଠୀ ବା ସରି ସମୁଦାୟ ବା ଗୋଷ୍ଠୀରେ ଆମର ପ୍ରାକୃତିକ ଭାବରେ ସୃଷ୍ଟି ହୋଇଥାଏ ଏକ ଗୋଷ୍ଠୀରେ ବାସ କରୁଥିବା ବ୍ୟକ୍ତିମାନେ ଏକ ସର୍ବସାଧାରଣ ଜୀବନଧାରାରେ ସହଭାଗୀ ହୋଇଥାନ୍ତି ଗ୍ରାମ୍ୟ ସମୁଦାୟ ପୌର ସମୁଦାୟ ଆଦି ଏହାର ଉଦାହରଣ କଣ କଣ ଗ୍ରାମ୍ୟ ସମୁଦାୟ ପୌର ସମୁଦାୟ ଆଦି ହେଉଛି ଏଇ ଗୋଷ୍ଠୀ ବା ସମୁଦାୟର ଉଦାହରଣ ସଦସ୍ୟ ମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ଗୋଷ୍ଠୀ ବା ସମୁଦାୟର ପ୍ରଧାନ ଲକ୍ଷ୍ୟ ଆମର କଣ ସଦସ୍ୟ ମାନଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବା ହେଉଛି ଗୋଷ୍ଠୀ ବା ସମୁଦାୟର ମୁଖ୍ୟ ଲକ୍ଷ୍ୟ ବା ପ୍ରଧାନ ଲକ୍ଷ୍ୟ ଏକ ସମୁଦାୟରେ ବାସ କରୁଥିବା ଲୋକମାନଙ୍କର ପ୍ରଥା ପରମ୍ପରା ଭାଷା ଆଦିରେ ସମାନତା ଦେଖାଯାଏ ସମୁଦାୟ ବାସ କରୁଥିବା ଅଞ୍ଚଳଟି ଯେତେ ଛୋଟ ହୁଏ ସେମାନଙ୍କ ମଧ୍ୟରେ ଐକ୍ୟ ସେତେ ଦୃଢ ହୋଇଥାଏ ହେଲା ଏଇଟା କଣ କହୁଛି ଏକ ସମୁଦାୟରେ ବାସ କରୁଥିବା ଲୋକଙ୍କର ପ୍ରଥା ପରମ୍ପରା ଭାଷା ଆଦିରେ ସମାନତା ଦେଖାଯାଏ ସମୁଦାୟ ବାସ କରୁଥିବା ଅଞ୍ଚଳଟି ଯେତେ ଛୋଟ ହେଲେ ମଧ୍ୟ ଲୋକଙ୍କ ମଧ୍ୟରେ ଐକ୍ୟ ସେତେ ଦୃଢ ହୋଇଥାଏ ତେବେ ବୃହତ୍ ସମୁଦାୟ ତେବେ ବୃହତ୍ ସମୁଦାୟ ମଧ୍ୟ ବ୍ୟକ୍ତିକୁ ଅନେକ ପ୍ରକାର ସାହାଯ୍ୟ କରିଥାଏ ବୃହତ୍ ସମୁଦାୟ ମାନେ ବଡ଼ ସମୁଦାୟ ହେଲେ ମଧ୍ୟ ତାହା ବ୍ୟକ୍ତିଙ୍କୁ ଅନେକ ପ୍ରକାର ସାହାଯ୍ୟ ସହଯୋଗ କରିଥାଏ ତାପରେ ପିଲାମାନେ ଆମେ ତୁମର ସମାଜ ବିଷୟରେ ଆଦିମ ମଣିଷ ସ୍ଵାଧୀନ ଭାବରେ ଜୀବନ ଯାପନ କରୁଥିଲା ଆଗ କାଳରେ ଏଟା ଦେଖିପାରୁଛ ପିଲାମାନେ ଏଟା ଆଗ କାଳର ମଣିଷ ମାନେ ସେମାନେ କଣ କହୁଥିଲେ ସ୍ଵାଧୀନ ଭାବରେ ଜୀବନ ଯାପନ କରୁଥିଲେ ପରବର୍ତ୍ତୀ ସମୟରେ ଲୋକ ସଂଖ୍ୟା ବୃଦ୍ଧି ଯୋଗୁ ସେମାନଙ୍କ ମଧ୍ୟରେ କଳହ ଓ ଶତ୍ରୁତା ସୃଷ୍ଟି ହେଲା ଧୀରେ ଧୀରେ ସମୟର ପରିବର୍ତ୍ତନ ହେବା ଦ୍ଵାରା କଣ ହେଇଛି ଲୋକ ସଂଖ୍ୟା ବୃଦ୍ଧି ହେଲା ସେଇ ଲୋକ ସଂଖ୍ୟା ବୃଦ୍ଧି ଯୋଗୁ ସେମାନଙ୍କ ମଧ୍ୟରେ କଣ ହେଲା ଝଗଡ଼ା ବା କଳହ ଏବଂ ଶତ୍ରୁତା ସୃଷ୍ଟି ହେଲା ନିଜ ନିଜ ମଧ୍ୟରେ ତେଣୁ ମଣିଷ କେତେକ ନିୟମ ନୀତି ନିୟମ ସୃଷ୍ଟି କଲା ସେ କେମିତି କଳହ ବା ଶତ୍ରୁତା ସୃଷ୍ଟି ନହେବ ସେଥିପାଇଁ ମଣିଷ କଣ କଲା କେତେକ ନୀତି ନିୟମ ଏବଂ ନୀତି ନିୟମ ସୃଷ୍ଟି କଲା ଏବଂ ନୀତି ନିୟମ ସୃଷ୍ଟି କରିବା ଦ୍ଵାରା ସୁଖରେ ରହିବାକୁ ସେ ଚେଷ୍ଟା କଲା ଏପରି ଚଲିବାରୁ ମନୁଷ୍ୟ ଏକ ସାମାଜିକ ପ୍ରାଣୀ ମନୁଷ୍ୟ ହଉଛି ଏକ ସାମାଜିକ ପ୍ରାଣୀ ସମାଜ ବ୍ୟତୀତ ଆମେ ବଞ୍ଚି ରହିବା ଅସମ୍ଭବ ଯେପରି ମାଛ জল ব্যতীত বঞ্চি পাৰে নাহি মণি সমাজ বিনা বঞ্চি পাৰিব নাই হেল হণ কামা প্ৰাণী সমাজ ব্যতীত আমি বঞ্চি ৰ অস্ভৱ নহয় কি যে মাছ জল ব্যতীত বঞ্চি পাৰে নাহি মণিছ সমাজ বিনা বঞ্চি ৰ কষ্টকৰ বঞ্চি পাৰিব ର ଆବଶ୍ୟକତା ପୂରଣ ପାଇଁ ଆମେ ସମାଜ ଉପରେ ନିର୍ଭର କରୁ ତାର ଆବଶ୍ୟକତା ପୂରଣ ପାଇଁ ଆମେ କଣ କରୁ ସମାଜ ଉପରେ ନିର୍ଭର କରୁ ସମାଜ ଦ୍ଵାରା ବହୁ ସମାଜ ଦ୍ଵାରା ବିକଶିତ ହେଉ ସମାଜରୁ କିଛି ସାମାଜିକ ଗୁଣାବଳୀ ବିକାଶ କରୁ ଏବଂ ଭବିଷ୍ୟତର ଜୀବନରେ ଭବିଷ୍ୟତରେ ଜୀବନରେ ଲଗାଇ ଭବିଷ୍ୟତ ଜୀବନ ଯାପନ କରିଥାଉ ବ୍ୟକ୍ତି ଯେପରି ସମାଜ ଉପରେ ନିର୍ଭର କରେ ସମାଜ ସେହିପରି ବ୍ୟକ୍ତି ଉପରେ ନିର୍ଭର କରେ ମାନେ ସମାଜ ଆଉ ବ୍ୟକ୍ତି କଣ ଉଭୟ ନିର୍ଭରଶୀଳ ବ୍ୟକ୍ତିର ଉନ୍ନତି ହେଲେ କଣ ହୁଏ ସମାଜର ଉନ୍ନତି ହୋଇଥାଏ ଯେତେ ପର୍ଯ୍ୟନ୍ତ ବ୍ୟକ୍ତିର ଉନ୍ନତି ନ ହୋଇଛି ସମାଜ କେବେ ଉନ୍ନତି ସମାଜର କେବେ ଉନ୍ନତି ହେଇପାରିବ ନାହିଁ ତେଣୁ ବ୍ୟକ୍ତିର ଉନ୍ନତି ହେଲେ ସମାଜର ଉନ୍ନତି ତାପରେ ପିଲାମାନେ ତୁମର କେତୋଟି ପ୍ରଶ୍ନ ରହିଲା ପ୍ରଥମ ପ୍ରଶ୍ନ ହଉଛି କଣ ଶୂନ୍ୟ ସ୍ଥାନ ପୂରଣ କର କହୁଛି ଦେଶ ହେଉଛି କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ କ ପିଲାମାନେ ଡେସ୍ ହେଉଛି କ୍ଷୁଦ୍ରତମ ସାମାଜିକ ଅନୁଷ୍ଠାନ অনুষ্ঠান পিলা ম অনুষ্ঠান କେତେକ ପିଢ଼ିର ରକ୍ତ ସମ୍ପର୍କୀୟମାନଙ୍କୁ ନେଇ ଡେଶ ଗଠିତ କେତେକ ପିଢ଼ିର ରକ୍ତ ସମ୍ପର୍କୀୟ ମାନଙ୍କୁ ନେଇ ଡେଶ ଗଠିତ କଣ କେତେକ ପିଢ଼ିର ରକ୍ତ ସମ୍ପର୍କ ସମ୍ପର୍କୀୟମାନଙ୍କୁ ନେଇ ବଂଶ ଗଠିତ ତ ଜନଜାତିର ଲୋକଙ୍କୁ ଆମେ ଡେଶ ଭାବେ ଜାଣୁ

কোত্ৰৱক ঋষি গোত্ৰম্বিক উক্তি ভুলক দাদা খুড়ী জেজেবা জেজে মানে পিলা মানে মিলিমিশি ৰ কেতি হে ভি দেখ প্ৰশক দাদা খুড়ী জেজে বাপা জে জে পা মানে মিলিমিশি ৰ কথা কোৱা যায় সমুদায় প্ৰাকৃতিক ভাৱে সৃষ্টি হৈ থাকে

एक नम्बर तुम वंश र पूर्वपुष म तालिका दुई नम्बर तुम ग्राम अञ्चल क्लब एवं स्वयं सहायक गोष्ठी र मुख्यु भेटी म कार्य पचारि बुझ ओिक तुमर गाइड टिचर म देखै पहिला धन्यवाद